ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଆଜିର ରାଶିଫଳ ସହ ଆଜି ଦିନର ମହତ୍ଵ କ'ଣ ରହିଛି ସେ ବିଷୟରେ ଆସନ୍ତୁ ଜାଣିବା। ଆଜି 2019 ଅପ୍ରେଲ 2 ତାରିଖ ମଙ୍ଗଳବାର, ମୀନ ମାସ 19 ଦିନ, ଚୈତ୍ର ମାସ, କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ଆଜି ଦିନରେ ବାଇଗଣ ନ ଖାଇବା ବହୁତ ଭଲ, ଶରୀର ସୁସ୍ଥ ରହିବ। ଆଜି ହେଉଛି ମିଥୁନ ମୀନ ରାଶିର ଘାତ ଚନ୍ଦ୍ର, ମକର ରାଶିର ଘାତ ବାର। ଏଇ ଘାତ ରାଶି ବା ଘାତ ଚନ୍ଦ୍ର ଭୋଗ ହେଉଥିବା ସମୟରେ ଦୂର ଯାତ୍ରା କରିବା ନିଷେଧ, କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରନ୍ତୁ ନାହିଁ। ଯାତ୍ରା ପାଇଁ ଆଜିର ଶୁଭ ମୁହୂର୍ତ୍ତ ହେଉଛି ସକାଳ 8:09 ଠାରୁ 10:36, 1:03 ଠାରୁ 2:41, 3:29 ଠାରୁ 5:07, 5:56 ଠାରୁ 6:43, ରାତି 9:04 ରୁ 11:25 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ସେ ସମୟରେ ଆପଣ ଦୂରଯାତ୍ରା କରିପାରିବେ, କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଆଜି ହେଉଛି ଶରଣ ପଞ୍ଚକ, ଏ ଶରଣ ପଞ୍ଚକରେ ତୃଣ କାଷ୍ଠ ଛେଦନ କରିବା ନିଷେଧ। ଆଜି ହେଉଛି ବାରୁଣୀ ସ୍ନାନ ଯୋଗ, ଚୈତ୍ର ମାସର ଦ୍ୱିତୀୟ ପାଳି ମଙ୍ଗଳବାର ବା ମା ମଙ୍ଗଳାଙ୍କର ଆଜି ହେଉଛି ଝାମୁଯାତ୍ରା, ଦ୍ୱିତୀୟ ପାଳି ଝାମୁଯାତ୍ରା। ତେବେ ବର୍ତ୍ତମାନ ଜାଣିବା 12 ରାଶିର କେମିତି କଟିବ ଆଜି। ମେଷ ରାଶି, ରାଜନୀତିରେ ସଫଳତା ପ୍ରାପ୍ତି ହେବ, ନୂତନ ସଂସ୍ଥାର ଆୟୋଜନ କରିବେ, ସମସ୍ତ ପ୍ରକାର ଅଭିଳାଷ ନିଶ୍ଚୟ ପୂରଣ ହେବ। ପ୍ରତିକାର ସ୍ୱରୂପ ଗାଈକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ବୃଷ ରାଶି, କର୍ମକ୍ଷେତ୍ରରେ ସମସ୍ତ ଚିନ୍ତା ଦୂର ହୋଇଯିବ, ବ୍ୟବସାୟରେ ଲାଭବାନ ହେବେ, ମହିଳାମାନେ ପରିବାରରେ ଆଦରଣୀୟ ହୋଇ ରହିବେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ମିଥୁନ ରାଶି, କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ, ନିଜ ଦକ୍ଷତାର ଉଚ୍ଚ ସମ୍ମାନ ପାଇବେ, ପାରିବାରିକ ସ୍ତର ହସଖୁସିରେ କଟିବ, ପିତାମାତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିଯିବ। କର୍କଟ ରାଶି, କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ, ଶତ୍ରୁଙ୍କ ଠାରୁ ଦୂରେଇ ରହିବା ଉଚିତ, ପ୍ରତିକାର ସ୍ୱରୂପ ଭୋକିଲା ଲୋକଙ୍କୁ ନିରାଶ କରନ୍ତୁନି, ଦେଖିବେ ଆଜି ଦିନଟି ବହୁତ ଭଲରେ। ସିଂହ ରାଶି, ସମାଜ ସେବାରେ ସୁନାମ ଅର୍ଜନ କରିବେ, ବ୍ୟବସାୟରେ ଆଶାତୀତ ରୋଜଗାର କରିପାରିବେ, କର୍ମକ୍ଷେତ୍ରରେ କିଛି ଧନ ପାଇବାର ଯୋଗ ମଧ୍ୟ ଅଛି, ଅସହାୟକୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। କନ୍ୟା ରାଶି, କର୍ମକ୍ଷେତ୍ରରେ ସହକର୍ମୀଙ୍କ ଠାରୁ ପ୍ରଶଂସିତ ହେବେ, ମହିଳାମାନଙ୍କର ଆର୍ଥିକ ସମସ୍ୟା ସମାଧାନ ହୋଇଯିବ, ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟ ମେଣ୍ଟିଯିବ, ପ୍ରତିକାର ସ୍ୱରୂପ ଆମିଷ ସେବନ କରନ୍ତୁ ନାହିଁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ତୁଳା ରାଶି, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରିବେ, ମହିଳାମାନଙ୍କର ଅନେକ କାର୍ଯ୍ୟ ସମାଧାନ ହେବ, ପ୍ରତିକାର ସ୍ୱରୂପ ଅସହାୟକୁ ନିରାଶ କରନ୍ତୁନି, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ବିଛା ରାଶି, କର୍ମକ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ, ରାଜନୀତିରେ କୃତକାର୍ଯ୍ୟ ହେବେ, ବ୍ୟବସାୟରେ ଆୟ ଅଧିକ ହେବ, ମୁହଁ ମିଠା କରି ଘରୁ ବାହାରନ୍ତୁ, ଦେଖିବେ ସବୁ କାର୍ଯ୍ୟରେ ନିଶ୍ଚୟ ଜୟ ଜୟକାର ହେବ। ଧନୁରାଶି, ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବ, କର୍ମକ୍ଷେତ୍ରରେ ସନ୍ତୋଷ ଲାଭ କରିବେ, ଉଧାର ଦେଇଥିବା ଟଙ୍କା ମିଳିଯାଇପାରେ, କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ମକର ରାଶି, ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବ, ଅଳ୍ପ ପରିଶ୍ରମରେ ବହୁତ ଧନ ଲାଭ କରିବେ, ଶତ୍ରୁମାନେ ସାମ୍ନାକୁ ଆସିବାକୁ ସାହସ କରିବେ ନାହିଁ, ପ୍ରତିକାର ସ୍ୱରୂପ ଗାଈକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। କୁମ୍ଭ ରାଶି, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ବିଜୟୀ ହେବେ, ବାଣିଜ୍ୟ କ୍ଷେତ୍ରରେ ଉନ୍ନତମାନର ଫଳ ପାଇବେ, ରାଜନୀତିରେ ସୁନାମ ଅର୍ଜନ କରିବେ, ପ୍ରତିକାର ସ୍ୱରୂପ କେଶର ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ମୀନ ରାଶି, ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ, ସାହିତ୍ୟ କଳା କ୍ଷେତ୍ରରେ ମଧ୍ୟ ଆକର୍ଷିତ ହେବେ, ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ରହିବ, ପ୍ରତିକାର ସ୍ୱରୂପ ମୁହଁ ମିଠା କରି ଘରୁ ବାହାରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ରାଶିଫଳ ସହ ଆଜି ଦିନର ମହତ୍ଵ କ'ଣ ରହିଛି। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି ଜଗତ ଜନନୀ ମା ମଙ୍ଗଳା, ସେ ପର୍ଯ୍ୟନ୍ତ ଆପଣମାନଙ୍କର ଦିନଟିକୁ ବହୁତ ଭଲରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।